ହଁ, ମାନିବାକୁ ପଡ଼ିବ, ଆଶ୍ରମକୁ ବଢ଼ିଆ ଆଶ୍ରମ ହେଇଛି ଆଉ। ଆ ଦୁନିଆ ପଇସା ଖର୍ଚ୍ଚ ହେଇଛି ହବ ନାହିଁ। ତା ଚାରିକରେ ଖାଲି ଓଲ୍ଟ ଦେବଦାରୁ ଗଛ ଖୁନ୍ଦି ଦେଇଛନ୍ତି ଆଉ। ଗଛ ଉପରକୁ ଉପରକୁ ଯାଉଛି, ଡାଳ ତଳକୁ ଓଳିଛି। ବଢ଼ିଆ ବଢ଼ିଆ ଆଶ୍ରମ ହେଲେ ସେ ସିମେଣ୍ଟ ଗାଈ କେତେବେଳେ କ୍ଷୀର ଦେଉଛି ସେଇଟା ଦେଖିହେଲାନି। ସିମେଣ୍ଟ ଗାଈ କେମିତି କ୍ଷୀର ଦେଉଛି ସେଇଟା ହେଉଛି ମେନ୍ ପଏଣ୍ଟ। ସିମେଣ୍ଟ ଗାଈ କେମିତି କ୍ଷୀର ଦେଉଛି। ହେମନ୍ତ ଭାଇ, ହେମନ୍ତ ଭାଇ, ହେମନ୍ତ ଭାଇ, ହେମନ୍ତ ଭାଇ ନମସ୍କାର, ହେମନ୍ତ ଭାଇ ନମସ୍କାର। ହରି ଓମ୍, ହରି ଓମ୍, ହରି ଓମ୍। ବାପୁନି ବାବୁ ହଠାତ୍ ଆଶ୍ରମରେ କ'ଣ ଭାଇ? ସେଦିନ କହିଲ ଆଶ୍ରମ ଆଡ଼େ ବୁଲିବାକୁ ଆସିବାକୁ, ଆମେ ଆଇଲା ବେଳକୁ ଦେଖିଲି ନ ଦେଖିଲା ଭଳିଆ ଚାଲି ଯାଉଛ। ଏ ନା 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 ନା, ବିଶ୍ୱାସ କର ଭାଇ, ତମ ପ୍ରତି ମୋର ଟିକେ ନଜର ନାହିଁ। ମୁଁ ଟିକେ ଆଶ୍ରମ କାମ ପାଇଁ ଟିକେ ବ୍ୟସ୍ତ ଅଛି ତ ମୁଁ ଚାଲି ଯାଉଥିଲି। ନା ନା, ମୋତେ ଲାଗୁଛି ଟିକେ ଆଭଏଡ୍ କଲା ଭଳିଆ ରହୁଛ। ନା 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 ବାପୁନି ବାବୁ, ଇଏ ଗୋଟେ କଥା, ଆମେ ଆଶ୍ରମ କରିଛୁ, ଆଶ୍ରମକୁ ଭକ୍ତ ଆସିବେ, ଆମେ ଭକ୍ତକୁ ଆଭଏଡ୍ କରିବୁ ନା, ମୋର ନଜର ନାହିଁ ତମ ପ୍ରତି। ଆଚ୍ଛା ହେମନ୍ତ ଭାଇ, ଏ ବ୍ୟାଗରେ ଆଶ୍ରମ ପାଇଁ କ'ଣ ଆଣିଛ? ନା, ଇଏ ଗୋଟେ ଗୋପନୀୟ ଜିନିଷ। ଆମେ ପୋଲିସ ବାଲା, ଆମ ପାଖରେ ଗୋପନୀୟ କ'ଣ? କ'ଣ ଆଣିଛ ଦେଖିବା? ନା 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 ନା, ସେଥିରେ କିଛି ନାହିଁ। ସେ ଆଶ୍ରମର ବିଭିନ୍ନ ପ୍ରକାର ନୀତି ନିୟମ ଅଛି ତ, ସେ ଆଶ୍ରମର ଗୋଟେ ନୀତି ପାଇଁ ଗୋଟେ ଜିନିଷ ଆସିଛି। ନା ନା, ମୋତେ ଦେଖଉନ, ମାନେ କ'ଣ ଗୋଟେ ସିରିୟସ୍ ଜିନିଷ ନେଉଛ? ନା ନା, ଦେଖିବା ଦେଖିବା। ନା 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 ନା, ବାପରେ ସେଥିରେ କିଛି ନାହିଁ। ସେଥିରେ ଅଛି ଖୁଣ୍ଟି ଖାଇ ଫଳ। କ'ଣ? ଖୁଣ୍ଟି ଖାଇ ଫଳ। ଖୁଣ୍ଟି ଖାଇ ଫଳ? ହଁ, ଏଇଟା କେଉଁ ଗଛର ଫଳ? ଯେତିକି ଜାଣିଲ ଜାଣିଲ, ଆଉ କାଇଁ ଜାଣିବା ପାଇଁ ଚେଷ୍ଟା କରୁଛ? କୋଉ ଗଛର ଫଳ ଜାଣିଲ ତ, ଏଇଟା ଖୁଣ୍ଟି ଖାଇ ଫଳ। ଏ ଭାଇ, ମୋ ଜୀବନରେ ମୁଁ ଅନେକ ଫଳ ଦେଖିଛି, ହେଲେ ଖୁଣ୍ଟି ଖାଇ ଫଳ କେମିତି ଦେଖିନି। ଆଜି ଆଶ୍ରମ ଆସିଛି, ଟିକେ ଦେଖିଦେଇ ପଳେଇବା। ନା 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 ନା, ଦେଖ, ଆଶ୍ରମ ନୀତି ପାଇଁ ଆସିଛି, ତମେ ଦେଖିବ କାହିଁକି? ଏଇଟା କ'ଣ? ବିଶ୍ୱାସ କର, ଏଇଟା କ'ଣ? ମୁଁ ତମ ଫଳ ଖାଇବିନି, ମୁଁ ତମ ଫଳ ଖାଇବିନି, ମୁଁ ଖାଲି ତା ଦେଖିବି ଚୋପା କେମିତିଆ। ଚୋପା? ତା ଚୋପାଟା କେମିତିଆ ଦେଖିଦେଇ ପଳେଇବି, ଖାଇବିନି, ଦେଖିବା ଫାଟିଯିବ। ମୁଁ ଖାଇ ଫାଟିଯିବ, ଫାଟିଯିବ, ତମ ଫଳ ଖାଇବିନି, ଚୋପା ଦେଖିବି, ଫାଟିଯିବ। ଚୋପାଟା ଦେଖିବା ଦରକାର, ଫଳ କ'ଣ ଦରକାର? ଫାଟିଯିବ, ଫାଟିଯିବ, ଫାଟିଯିବ। ଇଏ କ'ଣ, କୁକୁଡ଼ା ଅଣ୍ଡା? କୁକୁଡ଼ା ଅଣ୍ଡା ଖୁଣ୍ଟି ଖାଇ ଫଳ, ଏ କଥା ସାରଥି ବାବା କହିଛନ୍ତି। କେମିତି? କିଏ ଖୁଣ୍ଟି ଖାଉଥିବା ଯିବ? କିଏ ଖୁଣ୍ଟି ଖାଉଥିବା ଯିବ? କିଏ କୁକୁଡ଼ା? ସିଏ ଏଇ ଫଳ ଦିଏ, ତେଣୁ ସାରଥି ବାବା କହିଛନ୍ତି ଏଇଟା ହେଉଛି ଖୁଣ୍ଟି ଖାଇ ଫଳ। ହଁ ହଁ, ଖୁଣ୍ଟି ଖାଇ ଫଳ, ଏଇଟା ସାରଥି ବାବା କହିଛନ୍ତି ଆଉ। ବାବାଙ୍କର ଏଗୁଡ଼ା ଚଳେ? ବାବାଙ୍କର ସବୁ ଚଳେ, କିନ୍ତୁ ବିଦେଶୀ ଗ୍ରହଣ କରିବେନି। ଆଉ ଦେଶୀ, ଦେଶୀ ସକାଳେ ଚାରୋଟି, ସନ୍ଧ୍ୟାରେ ଚାରୋଟି। ବାବାଙ୍କର ଆଇଁଷ ଚଳେ? ଖୁଣ୍ଟି ଖାଇ ଫଳ କ'ଣ ଆଇଁଷ? ବାବା ମନା କରିଛନ୍ତି, ଖୁଣ୍ଟି ଖାଇ ଫଳ ଆଇଁଷ ନୁହଁ। କେମିତି? ଗାଈ କ୍ଷୀର ଦେଉଛି, ସେ ଆଇଁଷ କି? ନା, ବାସ୍ ଖୁଣ୍ଟି ଖାଇ ଫଳ ଦେଉଛି, ଏ ଆଇଁଷ ନୁହେଁ। ନା ପ୍ରମାଣ କଥା, ନା ଡାଇରେକ୍ଟ ପ୍ରମାଣ। ସାରଥି କହିଲେ ଭୁଲ କ'ଣ କହିଲେ? ସାରଥି କହିଲେ ଖୁଣ୍ଟି ଖାଇ ଫଳ ଆଇଁଷ ନୁହଁ, ବୁଝିଲ? ହଉ, ତମେ ଏଇଠି ବୁଲାବୁଲି ଦେଖା ଦେଖି କର, ମୁଁ ଟିକେ ଯାଉଛି, ମୁଁ ଟିକେ ଆଜି ବ୍ୟସ୍ତ ଅଛି ଟିକେ। କାଇଁ, ଆଜି କ'ଣ କି? ଆଜି ବା ରାସ ପୂର୍ଣ୍ଣିମା। ତମେ କ'ଣ ଜାଣିନ ଆଜି ବା ରାସ ପୂର୍ଣ୍ଣିମା? ଆଜି ଆଶ୍ରମରେ କେତେ କ'ଣ ନୀତି ନିୟମ ଅଛି ନା, ଆଉ ଆଜି ଶ୍ରୀମଦ ସାରଥି କୃଷ୍ଣ ଅବତାର ନେବେ, ରାସ ଉତ୍ସବ କରିବେ, କେତେ କ'ଣ ନୀତି ନିୟମ। ଭାଇ, ତମ ନାଁ ହେଇଛି ନା? ମୁଁ ଟିକେ ଭଲ ଦିନରେ ଆଇଛି, ଦେଖିଦେଇ ପଳେଇବି। ତମେ ଦେଖିବ? ହଁ, ଟିକେ ଦେଖିବ। ନା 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 ନା, କଟକଣା ଅଛି, କଟକଣା ଅଛି। ବାବା ମନା କରୁଛନ୍ତି, ବାହାର ଲୋକ କେହି ଦେଖିପାରିବେନି। ଆଉ ଯଦି କେହି ଶ୍ରଦ୍ଧାଳୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଏଇ 8-10 ଦିନ ଖଣ୍ଡ ଭିତରେ ଆମ ଷ୍ଟଲରେ ସବୁ ସିଡ଼ି ବିକ୍ରି ହେବ। ସିଡ଼ି? ଏଇ ଯେଉଁ ଗୋଲେଇ ଗୋଲେଇ ନୁହେଁ ନା, ଗୋଲେଇ ବାସ, ସେଇ ବିକ୍ରି ହେବ, ସେଇଆକୁ ନେଇକି ଦେଖିବ ଆଉ କ'ଣ ଅଛି। ହଉ ବାବୁ, ତମେ ବୁଲାବୁଲି କରି ଦେଖା ଦେଖ, ଯାଅ, ମୁଁ ଟିକେ ଆଶ୍ରମ କାମ ପାଇଁ ବ୍ୟସ୍ତ ଅଛି, ଟୋଟାଲ ଦାୟିତ୍ୱ ମୋର। ହରି ଓମ୍, ହରି ଓମ୍। ହଁ, ଯା ଯା, ଆମେ କାହିଁକି ଜାମ୍ ଭିତରେ ଦେଖିବା? ଆମେ ସିଡ଼ି କିଣି ନେବା, ଘରେ ଶୋଇକିରି ଦେଖିବା ଆଉ। ତା ମାନେ ବାବା ସାରଥି ଆଜି 4 ଦେଶୀ କୁକୁଡ଼ା ଅଣ୍ଡା ଖାଇ କୃଷ୍ଣ ଅବତାର ହେଇ ଗୋପୀମାନଙ୍କ ସାଙ୍ଗରେ ରାସ ଉତ୍ସବ କରିବେ? ଭୁଲ କହିଦେଲି ରେ, ଭୁଲ କହିଦେଲି, ଦେଶୀ କୁକୁଡ଼ା ଅଣ୍ଡା ନୁହଁ, ଖୁଣ୍ଟି ଖାଇ। କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା।